ಅಮೃತ ಕೇಳೋಣ. ಶುಣಂತು ಗುರುದೇವ ಶುಣಂತು, ಯಾ ಪರೆ ಬಿ ಕಣ ಆಪಣಂಕರ ಮನೆ ಹೆಉಚಿ ಸಮುದ್ರ ಮಂಥನ ಪರೆ ಆಮೆ ಅಮೃತರ ಭಾಗ ಪಾಇಬು? ହେ ନାରାୟଣ, ଏମାନେ ତ ମନ୍ଥନ ପୂର୍ବରୁ ହିଁ କଳହ ଆରମ୍ଭ କରିଥିଲେ, କୋଉ କାରଣରୁ ଏଇ କଳହର ସୂତ୍ରପାତ ହେଲା? ହେ ପ୍ରଜାପତି, ଏ କଳହର କାରଣ ମୁଁ ଏ ସମୟରେ ଅନୁମାନ କରିପାରୁନାହିଁ। ଅଲକ୍ଷ୍ମୀ ଯଦି ଏଇ କଳହର କାରଣ ହେଇଥାନ୍ତେ ତାହେଲେ ତ ସେ ଏହି ସ୍ଥାନରେ ଉପସ୍ଥିତ ଥାନ୍ତେ, କିନ୍ତୁ ଗରୁଡ଼ ତ ତାଙ୍କୁ ସ୍ୱର୍ଗରୁ ବିତାଡ଼ିତ କରିବାର ପ୍ରତିଜ୍ଞା କରିଛନ୍ତି। ତାହେଲେ ହେ ନାରାୟଣ, ଅତି ଶୀଘ୍ର ଏହି କଳହର ନିଷ୍ପତ୍ତି ହେବା ପ୍ରୟୋଜନ। ନାରାୟଣ ନାରାୟଣ ପ୍ରଭୁ, ମୁଁ ମା ଲକ୍ଷ୍ମୀଙ୍କର ଆଦେଶ ପାଇଛି। ସିଏ ମୋତେ ଏଇ କଳହ ବନ୍ଦ କରିବାର ଦାୟିତ୍ୱ ଦେଇଛନ୍ତି। ଅସୁରଗଣ ଫେରି ଚାଲ, ଏଇ ମନ୍ଥନ ହବନି। ଦେବତାମାନେ ନିଜେ ହିଁ ଏହି ମନ୍ଥନ କାର୍ଯ୍ୟ ପାଇଁ ସକ୍ଷମ। ଯାଅ ଦେବର୍ଷି, ଆଉ ବିଳମ୍ବ କର ନାହିଁ। ନାରାୟଣ ସକ୍ଷମ, ନାରାୟଣ ନାରାୟଣ, ଇଏ କ'ଣ କରୁଛନ୍ତି ଦେବରାଜ? ଅସୁରରାଜ, ଦୟାକରି ଟିକେ ଶାନ୍ତ ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ ଟିକେ, ମୁଁ ଦେବରାଜକୁ ବୁଝାଇବାକୁ ଚେଷ୍ଟା କରୁଛି। ଦେବରାଜ ଦେବରାଜ ଦୟାକରି ଏପଟେ ଟିକେ ଆସନ୍ତୁ ଆସନ୍ତୁ। ହଠାତ୍ ଦିବର୍ଷି ନାରଦ ଆସିଗଲେ କାହିଁକି? ନାରାୟଣ ନାରାୟଣ, ଇଏ କ'ଣ କରୁଛନ୍ତି ଦେବରାଜ? ଅକାରଣରେ କାହିଁକି କ୍ରୋଧିତ ହେଉଛନ୍ତି ଆପଣ? କ'ଣ କହୁଛନ୍ତି ଦେବର୍ଷି, କ୍ରୋଧିତ ହେବିନି, ସେମାନେ ତ ଆମର କୌଣସି ବି କଥା ମାନୁନାହାନ୍ତି। ନାରାୟଣ ନାରାୟଣ, ସେମାନେ ନ ମାନିଲେ ଆପଣ ତ ମାନି ନିଅନ୍ତୁ ଦେବରାଜ। ଦେବର୍ଷି ଟିକିଏ ବୁଦ୍ଧି ପ୍ରୟୋଗ କରନ୍ତୁ ଦେବରାଜ। ଦ୍ରବ୍ୟ ଗୁଣେ ଦହନ ଜୀବନ ସଂଶୟ, ନାଗର ମୁହଁରୁ ନିସୃତ ହୁଏ, ବାଷ୍ପ ରୂପେ ଉଦ୍ଗାର ଯଦି ହୁଏ ମନ୍ଥନ କାଳରେ,
ବଳବାନ ବି ତା ବଳ ହରେଇବ ଅକାଳରେ। ଦେବର୍ଷି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ, ମୁଁ ତ କିଛି ହେଲେ ବୁଝିପାରୁନି। ପ୍ରଭୁ, ଦେବରାଜ, ଦେବର୍ଷି କହିବାକୁ ଚାହୁଁଛନ୍ତି ବାସୁକୀ ନାଗର ମସ୍ତକ ଭାଗ ଧରିବା ଆଦୌ ବୁଦ୍ଧିମାନର କାର୍ଯ୍ୟ ହେବ ନାହିଁ। ମନ୍ଥନ ସମୟରେ ନାଗରାଜଙ୍କ ମୁହଁରୁ ଯଦି ବିଷବାଷ୍ପ ନିର୍ଗତ ହେବ, ସେଇ ବିଷର ପ୍ରଭାବରେ ଦେବତାମାନେ ଅଚେତ ହୋଇପଡ଼ିବେ। ନାରାୟଣ ନାରାୟଣ, ଠିକ୍ କଥା ତ, ଏ ବିଷୟରେ କେବେ ବି ମୁଁ ଭାବିନଥିଲି। ଦେବରାଜ, କଥାଟା ବୁଝିଗଲେ ଯେତେବେଳେ ସେତେବେଳେ ସେଇ ଅନୁସାରେ କାମ କରନ୍ତୁ। ଯାଆନ୍ତୁ। ଅସୁର ରାଜ, ଏଇ ମନ୍ଥନ ଅତ୍ୟନ୍ତ ଜରୁରୀ, ସେଥିପାଇଁ ଯଦି ଦେବତାମାନଙ୍କୁ ସାମାନ୍ୟ ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼େ, ଆମେ ରାଜି। କ'ଣ କହୁଛନ୍ତି ଦେବରାଜ? ଶାନ୍ତ ହୁଅନ୍ତୁ ଶନିଦେବ, ମୁଁ ଯାହା କହୁଛି ସେଇଆ କରନ୍ତୁ, ଅଯଥା କଳହର କୌଣସି ପ୍ରୟୋଜନ ନାହିଁ। ଦେବତାମାନେ ବାସୁକୀ ନାଗର ପୁଚ୍ଛ ଭାଗ ହିଁ ଧରିବେ। ନାରାୟଣ ନାରାୟଣ, ଜୟ ଅସୁର ରାଜ ଚନ୍ଦ୍ରଚୂଡ଼ଙ୍କର ଜୟ, ଜୟ ଅସୁର ରାଜ ଚନ୍ଦ୍ରଚୂଡ଼ଙ୍କର ଜୟ, ଜୟ ଅସୁର ରାଜ ଚନ୍ଦ୍ରଚୂଡ଼ଙ୍କର ଜୟ। ଅସୁରଗଣ, ଏଥର ତୁମେମାନେ ସନ୍ତୁଷ୍ଟ ତ? ହଁ ଗୁରୁଦେବ, ଏଥର ଆମେ ସନ୍ତୁଷ୍ଟ। ତାହେଲେ ଏଥର ମନ୍ଥନ କାର୍ଯ୍ୟ ଆରମ୍ଭ। ଯାଅ ଅସୁରଗଣ, ତୁମେମାନେ ଯାଇ ବାସୁକୀର ମସ୍ତକ ଧାରଣ କର। ଯା ହଉ, ଶେଷରେ ତାହେଲେ ଦେବ ଅସୁରଙ୍କର କଳହ ଦୂର ହେଇଛି ଏବେ। କୃପା କର, ହସି ଉଠୁ ଧରଣୀ ମା, ହସୁ ଏ ସଂସାର। ଅଲକ୍ଷ୍ମୀର ବାହନ, କିନ୍ତୁ ପେଚା ତା ପଛରେ ଗୋଡ଼େଇଛି କାହିଁକି? କ'ଣ କରିଛି ସିଏ? ତେବେ କ'ଣ ଦେବତା ଅସୁରଙ୍କର କଳହ ପଛରେ ଅଲକ୍ଷ୍ମୀର ହାତ ଅଛି? ଅସୁରମାନଙ୍କ ଉପରେ
ସେ କୌଣସି ପ୍ରଭାବ ସୃଷ୍ଟି କରିନି ତ? ଆଉ ବିଳମ୍ବ କଲେ ଚଳିବନି, ଏଇ କ୍ଷଣି ମନ୍ଥନ ଆରମ୍ଭ କରିବାକୁ ହେବ। ଅଲକ୍ଷ୍ମୀ ଚାହେଁନି ଏଇ ମନ୍ଥନ ହେଉ, ସେ ତ ଯେମିତି ହେଲେ ବାଧା ଦେବାକୁ ଚେଷ୍ଟା କରିବନି, କିନ୍ତୁ ଯେତେ ଚେଷ୍ଟା କରୁଛ କର ଅଲକ୍ଷ୍ମୀ, ଏଥର ତୁମେ ବ୍ୟର୍ଥ ହେବ ହିଁ, ମୁଁ ଆଉ ତୁମକୁ ଜିତିବାକୁ ଦେବି ନାହିଁ। ଅସୁର ସମସ୍ତେ ପ୍ରସ୍ତୁତ, ମନ୍ଥନର ଆଦେଶ ଦିଅନ୍ତୁ ପ୍ରଭୁ। ଶ୍ରୀଲକ୍ଷ୍ମୀ ସଙ୍କେତ ଦେଲେ ହିଁ ମନ୍ଥନ କାର୍ଯ୍ୟ ଆରମ୍ଭ ହେବ। ମହାଲକ୍ଷ୍ମୀ ମହାଶ୍ରୀ ତନ୍ନୋ ଶ୍ରୀ କାର୍ଯ୍ୟ ଆରମ୍ଭ କରିବା ପାଇଁ ମୁଁ ଆପଣଙ୍କ ପାଖକୁ ସଙ୍କେତ ପ୍ରେରଣ କରୁଛି। ଦେଖନ୍ତୁ ପ୍ରଭୁ, ଏଇ ଦେଖନ୍ତୁ ମାତାଙ୍କ ସଙ୍କେତ ଆସିଯାଇଛି ପ୍ରଭୁ, ମାତାଙ୍କ ସଙ୍କେତ ଆସିଯାଇଛି। ଶ୍ରୀଲକ୍ଷ୍ମୀଙ୍କ ପଦ୍ମ ଏହି ପଦ୍ମ ଦ୍ୱାରା ଶ୍ରୀଲକ୍ଷ୍ମୀ ସଙ୍କେତ ଦେଇଛନ୍ତି ମନ୍ଥନ କାର୍ଯ୍ୟ ଆରମ୍ଭ କରିବା ପାଇଁ। ହେ ପ୍ରଜାପତି,
ଆଉ ବିଳମ୍ବ କରିବା ଉଚିତ ହେବନି। ଏଥର ଆପଣ ଘୋଷଣା କରନ୍ତୁ। ହେ ଦେବଗଣ, ହେ ଅସୁରଗଣ, ସମୁଦ୍ରର ଗର୍ଭଦେଶରୁ ବିଭିନ୍ନ ରତ୍ନ ପ୍ରେରଣ କରିବା ପାଇଁ ଶ୍ରୀଲକ୍ଷ୍ମୀ ପ୍ରସ୍ତୁତ। ଆପଣମାନେ ପ୍ରସ୍ତୁତ ତ? ଉତ୍ତମ। ତେବେ ଗୋଟିଏ କଥା ମନେ ରଖିଥିବ, ମନ୍ଥନ କାର୍ଯ୍ୟ ଚାଲୁଥିବା ସମୟରେ ସେହି କାର୍ଯ୍ୟ ସୁସମ୍ପନ୍ନ ନ ହେବା ପର୍ଯ୍ୟନ୍ତ ତୁମେମାନେ କେହି ଅଟକି ଯିବ ନାହିଁ। ଯେତେ କଷ୍ଟ ହଉ ନା କାହିଁକି, ଯେତେ କ୍ଳାନ୍ତ ଲାଗୁ ପଛେ, ସେହି କାର୍ଯ୍ୟ ସମାପନ କରିବାକୁ ହିଁ ହେବ। ଶ୍ରୀଲକ୍ଷ୍ମୀଙ୍କ କୃପାରୁ ନିଶ୍ଚୟ ତ୍ରିଲୋକରେ ସମୃଦ୍ଧି ସୃଷ୍ଟି ହେବ। ଏଥର ଏ ବିଶାଳ ସମୁଦ୍ର ଜଳରେ ଆଲୋଡ଼ନ ସୃଷ୍ଟି କରିବାକୁ ହେବ, ତେବେ ଯାଇ ଘୂର୍ଣ୍ଣନ ସୃଷ୍ଟି ହେବ ମନ୍ଦର ପର୍ବତରେ। ଅଲକ୍ଷ୍ମୀକୁ ହାର ମାନି ଆସେନି, ଯେଉଁ ଅମୃତ କଳସର ଆଶାରେ
ଏତେ ଆୟୋଜନ, ସେଇ ଅମୃତକୁ ବିଷରେ ପରିଣତ କରିଦେବି ମୁଁ।